ଆରେ କ'ଣ ହେଲା, ମୋ ହ୍ୱାଟ୍ସଆପ୍ଟା ଚାଲୁନି। ଆରେ କ୍ଲୋଜ୍ ଲେଖୁଛି, କ'ଣ ହେଲା? ଏମିତି ତ ଚାଲୁଥିଲା, କାଲି ତ ଚାଲୁଥିଲା, ଆଜି କ'ଣ ହେଲା? ଏମିତି ଏମିତି ବି ମଧ୍ୟ ଆପଣ ସହିତ ହେବାକୁ ଯାଉଛି ଅକ୍ଟୋବର 1ରୁ। ନମସ୍କାର, ମୁଁ ଅନୁଜ, ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଏବେ ଏବେ ହ୍ୱାଟ୍ସଆପ୍ ଚାଲିବାକୁ ନେଇ କିଛି ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି, ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣେଇବି। ଦେଖନ୍ତୁ, ଏବେ ଏବେ ମଧ୍ୟ ଚାରିଆଡ଼େ ନ୍ୟୁଜ୍ ଭାଇରାଲ୍ ହେବାର ଲାଗିଛି। ଭାବିଲି ଏକ ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କୁ ଜଣେଇ ଦିଏ, ନିହାତି ଭାବରେ କାମରେ ଆସିଯିବ, ଯାହାକି ଅକ୍ଟୋବର 1ରୁ ଚାଲିବନି। କେଉଁ ଫୋନ୍ରେ ଚାଲିବନି ଜାଣିବା ତା ପୂର୍ବରୁ ସବୁଦିନ ପରି ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଯାହାକି ଏବେ ଏକ ରିପୋର୍ଟ ଆସିଛି, ଏବେ ତ ସେପ୍ଟେମ୍ବର ଚାଲୁଛି, ଆସନ୍ତା ଅକ୍ଟୋବର ଯୋଉ ଆରମ୍ଭ ହେବ, ଅକ୍ଟୋବର 1ରୁ ସେଇ ସ୍ମାର୍ଟଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଅପ୍ ଚାଲିବନି। କୋଉଥିରେ ନା, ଖାସ କରିକି ଆଇଫୋନ୍ ମାନଙ୍କରେ। ଯଦି ଇଏ ଆଇଫୋନ୍ 12 ଯୋଉଟା ଆକାଉଣ୍ଟ ରହିଛି, ମଡେଲ ନା ରହିଛି ଆଇଫୋନ୍ 5C, 5S ଆଉ ଗୋଟେ 5। ଯଦି ଏଇ ଫୋନ୍ରେ କ'ଣ ନା ଅପରେଟିଂ ସିଷ୍ଟମ୍ ରହିଥାଏ, ଯେମିତିକି ଆମର ଆଣ୍ଡ୍ରଏଡ଼୍ରେ ଆଣ୍ଡ୍ରଏଡ଼୍ 10, 11, 12 ମଧ୍ୟ ଆସିସାରିଲାଣି। ଆଇଫୋନ୍ର ଅପରେଟିଂ ସିଷ୍ଟମ୍ ସେମିତି ମଧ୍ୟ 15, 16, ଲାଟେଷ୍ଟ iOS 15, 16 ମଧ୍ୟ ରହିଥାଏ। ତେବେ କିଛି ଫୋନ୍ରେ ଯେଉଁ ରହିଛି, ଯେଉଁଟାକି ମୁଁ କହିଲି 5C, 5S, 5ରେ, ଏଥିରେ ଅପରେଟିଂ ସିଷ୍ଟମ୍ 10ରୁ ତଳକୁ, ଯେଉଁ ଫୋନ୍ ମାନଙ୍କର ତାର ଅପରେଟିଂ ସିଷ୍ଟମ୍ iOS ଯେଉଁ ରହିଛି 10ରୁ ତଳକୁ ରହିଛି, ସେ ଫୋନ୍ ମାନଙ୍କରେ ଅକ୍ଟୋବର 1ରୁ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତେବେ ଏଇଭଳି ଭାବରେ କିଛି ବଡ଼ ଅପଡେଟ୍ ଆସିଛି, କିନ୍ତୁ ଆଣ୍ଡ୍ରଏଡ଼୍ରେ ଚାଲିବ କି ନ ଚାଲିବ ତା ପାଇଁ କିଛି ରୁଲ୍ ରେଗୁଲେସନ୍ ଆସିନି। ବହୁତ ପୂର୍ବରୁ ଆସିଥିଲା, ଯେଉଁଟାକି ଆଣ୍ଡ୍ରଏଡ଼୍ ଭର୍ସନ୍ 3 ବା 4 ଥିଲା, ସେଥିରେ ଚାଲୁନାହିଁ। ତେବେ ଆଉ ଯେତେବେଳେ ଅପଡେଟ୍ ଆସିବ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି। ତା ଛଡ଼ା ଆପଣମାନଙ୍କ ଫୋନ୍ ଯେଉଁ ୟୁଜ୍ କରୁଛନ୍ତି, ସେଇଟା କେଉଁ ଫୋନ୍ ବା କେତେ ଅପରେଟିଂ ସିଷ୍ଟମ୍ ଅଛି, ନିହାତି କମେଣ୍ଟ କରିକି ଜଣାଇଦେବେ।